ଭିନ୍ନ ମୁଦ୍ରାରେ ବିଧାୟକ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରି ରେକର୍ଡ କରିଚାଲିଛନ୍ତି ଚର୍ଚ୍ଚିତ ବିଧାୟକ ସରୋଜ ମେହେର। କେବଳ ପାଟଣାଗଡ଼ରେ ନୁହେଁ, ଏବେ ସାରା ରାଜ୍ୟରେ ପ୍ରଶଂସାର ପାତ୍ର ସାଜିଛନ୍ତି ପାଟଣାଗଡ଼ର ବିଧାୟକ ସରୋଜ ମେହେର। ଯେଉଁଙ୍କୁ ବସୁଟ କରିବା ହେଉ ଅବା ନିଜର ସମ୍ପୂର୍ଣ୍ଣ ଦରମା ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ ଦାନ ଉଦ୍ଦେଶ୍ୟର ପ୍ରସଙ୍ଗ, ଏହି କାର୍ଯ୍ୟ ପାଇଁ ବିଧାୟକ ଟିକେ ନିଆରା ଓ ଲୋକପ୍ରିୟ ଚେହେରା ସାଜିଛନ୍ତି। ଏବେ କିନ୍ତୁ ବିଧାୟକଙ୍କୁ ଏକ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଛି। ଆଜ୍ଞା ହଁ, ନିର୍ବାଚନ ଜିତିସାରିଲା ପରେ କିଛି ନେତା ସରକାରୀ କ୍ୱାର୍ଟରରେ ଆନନ୍ଦ ଉଠାଉଥିଲା ବେଳେ ସରୋଜ ମେହେର ସାଜିଛନ୍ତି ବ୍ୟତିକ୍ରମ। ଗଳି ଗଳି ବୁଲି ଜନସ୍ୱାର୍ଥକୁ ପେଶା ବନାଇଥିବା ବିଧାୟକ ସରୋଜ ମେହେର ରାସ୍ତା ସମୀକ୍ଷା କରୁଥିବା ଦେଖିବାକୁ ମିଳିଛି। ତାହା ପୁଣି କୌଣସି କର୍ମଚାରୀଙ୍କ ଦ୍ୱାରା ନୁହେଁ, ବରଂ ସ୍ୱୟଂ ବିଧାୟକ କରୁଛନ୍ତି ଏହି କାମ। ରାସ୍ତାର ମାନ ପରଖିବା ସହ ଦୁର୍ନୀତିର ପର୍ଦ୍ଦାଫାସ ପାଇଁ ଆରମ୍ଭ ହୋଇଛି ବିଧାୟକଙ୍କ ପ୍ରୟାସ। ସୂଚନା ଅନୁଯାୟୀ ଲୁହା ସିଙ୍ଗାଠାରୁ ଲୁହୁ ରୋଡ୍ ଅନ୍ତର୍ଗତ ରାସ୍ତାରେ ପହଞ୍ଚିଥିଲେ ବିଧାୟକ। ନିମ୍ନମାନର କାମ ଦେଖି କ୍ଷୋଭ ପ୍ରଦର୍ଶନ କରିବା ସହ ଏହି କାର୍ଯ୍ୟକୁ ନିନ୍ଦା କରିଥିଲେ ସରୋଜ ମେହେର। ପ୍ରାୟ 7 କିଲୋମିଟର ରାସ୍ତା ନିମନ୍ତେ ସରକାରୀ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନକୁ ପଣ୍ଡ କରିଛନ୍ତି ଠିକାଦାର ଓ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ। ନିମ୍ନମାନର ରାସ୍ତା କରି ଟଙ୍କା ଚଳୁ କରିଥିବା ଅଧିକାରୀ ଏବେ କ୍ଲିନ୍ ବିଧାୟକ ସରୋଜ ମେହେରଙ୍କ ଟାର୍ଗେଟରେ। ତେବେ ଦେଖିବାକୁ ବାକି ରହିଲା ନିମ୍ନମାନର ରାସ୍ତା ପାଇଁ କିଏ ଦେବ କୈଫତ, କାହା ପ୍ୟାକେଟ ତଳେ ଚାପି ହୋଇ ରହିଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ଏନେଇ କ'ଣ ପଦକ୍ଷେପ ନେବେ କ୍ଲିନ୍ ଇମେଜ୍ ସରୋଜ ମେହେର ଓ ଏ ପଦକ୍ଷେପ ରଚିବ କି ନୂଆ ରେକର୍ଡ? ପାଟଣାଗଡ଼ରୁ ପ୍ରତ୍ୟୁଷ ରଞ୍ଜନ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।